Di mohal manda. ଭାଇ ଆପଣ ମତେ ଜ୍ୱର ମଥା ବିନ୍ଧୁଛି ଡାଇରିଆ ପୁରା ହେଇଯାଉଛି ଦିନକୁ 3-4 ଥର ଲେଖା ଝାଡା ଯାଉଛି ଆପଣ ଗୋଟେ ମେଡିସିନ ଅଛି ନା ଦିଅ ଆଉ ଖାଇ ଟିକେ ଭଲ ଏଇ ତ କଥା ଭାଇ ଦିଅନି ଦେଖିକି ଦଉଛି ଏଟାକୁ ରାତିର ଖାଇବେ ଏଟା ଦିପରେ ଖାଇବେ ଏଟା ସକାଳୁ ଖାଇବେ ଭାଇ କି ବାଜେ ଲୋକଟା ଏଟା ମେଡିସିନ ନା ଏ ଗୁଟୁକା କଣ ଦେଖୁଛ ସଫଲ ବାହାର ବିମଲ କି ବାଜେ ଲୋକଟା ଏଟା Di mohal manda. ମେଡିସିନ କୋଉଠି ଆଣିକି ଦେବି ରାତି ସାରା କାଲି ଡାଇରିଆ ହେଇଯାଇଛି ଝାଡା ପରି ପରି ଆଉ ଆଖି ଧୀରଜ କରୁନି ମୁଁ ତମ ଷ୍ଟେସନାରୀ ଦୋକାନ ମୁଁ ପଳେଇ ଯାଇଛି ମେଡିସିନ ଦୋକାନ ଭାବିକି ହଉ ଭାଇ ଯାଉଛି କାହିଁ ଗଲେ କୁଆଡେ କଷ୍ଟମର ଆମର ସକାଳୁ ବଇନି ହେଇନି ଗଲେ କୁଆଡେ ଆମର କାହିଁ ଗୋଟେ ପ୍ଲେଟ ବି ଆମର ବେପାର ତ ନାହିଁ କି କରିବୁ ଆମେ ଘର ଚଳେଇ ଓଟ କରିବୁ ଏଟର ଦେନେ 20 ଟଙ୍କା ଯଦି ହାତର ଦେନେ 5 ଟଙ୍କା ନ ଖାଇନେ ଟଙ୍କା ଭାଇ ଏଟା କେମିତି ହେଲା ତମେ ଯୋଉ ମୋର ଏଠି 2 ମିନିଟ୍ ଟାଇମ ୱେଷ୍ଟ କରିବ ତାପରେ ତା ପଇସା ମତେ କିଏ ଦବ ଭାଇ କେମିତି ଦଉଛନ୍ତି ପ୍ଲେଟରେ ଦଉଛନ୍ତି ପ୍ଲେଟରେ ଦଉଛି ଭାଇ କେତେ ପିସ୍ ଦଉଛୁ କହିଲୁ 10 ପିସ୍ 10 ପିସ୍ ଭାଇ ପଇସା କେତେ ନାହିଁ ପଇସା ନାହିଁ ଆସ ମୋର ଅଛି ଏଠି ପ୍ଲେଟ ଦୁନିଆ ଅଛି ମାଜି ମୁଜି ଦବ ମୁଁ ତମକୁ 2 ପ୍ଲେଟ ଖାଇବାକୁ ଦେବି ସେମିତି କଣ ମାଗୁଛ ମାଗଣା ଖାଇବା ପାଇଁ କୁଆଡୁ କୁଆଡୁ ଚଲେଇଛି ମାଗୁନି ନାହାନ୍ତି ତମର ତମେ ଆସି ଏଠି ଟାଇମ ୱେଷ୍ଟ କରିବ ଭାଇ ମତେ 2 ଦିନ ହବ ପ୍ରବଳ ଝାଡା ହଉଛି ମେଡିସିନ ଅଛି ନା ଦିଅନି ଦିଟା ଖାଇଦିଏ ସେଇ ଝାଡା ବନ୍ଦ ହେଇଯାଉ ଭାଇ ଟିକେ ଶୀଘ୍ର ଦିଅ ଭାଇ ଇଏ କଣ ଟିକେ ଭାଇ ସେଇଠି ଥାଉ ମୁଁ ଯାଉଛି ଶଳା ଏଇଟା କଣ ଏଇଟା କଣ ଲେଖା ହେଇଛି କଣ ଲେଖା ହେଇଛି କଣ ଲେଖା ହେଇଛି କଣ ସେଟା କଣ ଲେଖା ହେଇଛି ଆଉ ଶଳା ଏଠି ମେଡିସିନ କୁ ଦେଖୁନ